ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କୁହାଯାଇଛି ଗୁରୁ ବିଷୟରେ, କିନ୍ତୁ ଆପଣମାନଙ୍କୁ କିଞ୍ଚିତ ଜଣାଇ ଦେଉଛି। ଜାଣନ୍ତୁ, କେବଳ ଧନ ଥିବା ବ୍ୟକ୍ତି ବଳବାନ, ଦାନ ଦେବା ବ୍ୟକ୍ତି ହେବା ମାତ୍ରେ ଗୁରୁ ହୋଇ ନ ପାରନ୍ତି। ପୁଣି ବେଦାନ୍ତ ଜ୍ଞାନୀ ନୁହନ୍ତି। ଜ୍ଞାନ ଅନୁଭବ କରୁଥିବା ପୁଣି ଜ୍ଞାନୀ ମାର୍ଗ ଦେଖାଇବା, ଅର୍ଥାତ୍ ଜ୍ଞାନ ମାର୍ଗ ଦେଖାଇବା ପିଲା ହେଉ ବା ଯୁବା ହେଉ, ବୃଦ୍ଧ ହେଉ, ବ୍ରାହ୍ମଣ ହେଉ, ଚଣ୍ଡାଳ ହେଉ, ପଣ୍ଡିତ ହେଉ, ପାଷାଣ୍ଡ ହେଉ, ଜ୍ଞାନ ବୋଲିବା ପଦାର୍ଥର ଅର୍ଥ ଜାଣି ଅପରୋକ୍ଷ ସାକ୍ଷାତକାର ସ୍ୱ ଅନୁଭବ ଆଣିପାରିଥିବା ଜ୍ଞାନୀକି ଚତୁର୍ବିଧ ଶୁଶ୍ରୂଷା ଦ୍ୱାରା ବ୍ରହ୍ମଜ୍ଞାନ ସାଧନା କରିବ। ଶରୀର, ଇନ୍ଦ୍ରିୟ, ପାଷାଣାଦି ଆତ୍ମା କହିବା ସଂସାରରୁ ଉଦ୍ଧାର ହେବା, ଶିଷ୍ୟର ସନ୍ଦେହ ଗୁଡ଼ିକ ମୋଚନ କରି ମୁକ୍ତି ମାର୍ଗ ଦେଖାଇ ଅନୁଭବ କରାଇବା ବିଧେୟ ମୁକ୍ତି। କୈବଲ୍ୟ ପ୍ରାପ୍ତି କରାଇବା ମହାତ୍ମାଙ୍କୁ କେବଳ ସଦ୍ଗୁରୁ ବୋଲି ନିଶ୍ଚୟ କରିବାକୁ ହେବ। ବେଦାନ୍ତରେ ଗୁରୁକୁ 8 ଭାଗରେ ବିଭକ୍ତ କରାଯାଇଛି, ଯାହା ବେଦାନ୍ତ କୁହାଯାଇଛି। ପ୍ରଥମ ହେଉଛି ବୋଧକ ଗୁରୁ, ଦ୍ୱିତୀୟ ଗୁରୁ ହେଉଛି ବେଧକ ଗୁରୁ, ତୃତୀୟ ଗୁରୁ ହେଉଛି ନିଷିଦ୍ଧ ଗୁରୁ, ଚତୁର୍ଥ ଗୁରୁ ହେଉଛି କାମକ୍ୟ ଗୁରୁ, ପଞ୍ଚମ ଗୁରୁ ହେଉଛି ସୂଚକ ଗୁରୁ, ଷଷ୍ଠ ଗୁରୁ ହେଉଛି ବାଚକ ଗୁରୁ, ସପ୍ତମ ଗୁରୁ ହେଉଛି କାରଣ ଗୁରୁ, ଅଷ୍ଟମ ଗୁରୁ ହେଉଛି ବିହିତ ଗୁରୁ। ଏହି ଗୁରୁମାନଙ୍କ ମଧ୍ୟରେ ପ୍ରଥମ ଗୁରୁ ହେଉଛି ବୋଧକ ଗୁରୁ। ପ୍ରଥମ ଗୁରୁ ବୋଧକ ଗୁରୁ ବେଦାନ୍ତ ଶାସ୍ତ୍ରର ଶବ୍ଦାର୍ଥ ଗୁଡ଼ିକୁ ବୋଧ ପ୍ରାପ୍ତ କରିବା, ଅର୍ଥାତ୍ ବେଦାନ୍ତ ଶାସ୍ତ୍ରର ଶବ୍ଦର ଅର୍ଥ ଗୁଡ଼ିକୁ ବୋଧ ପ୍ରାପ୍ତି କରାଇବା ହେଉଛି ବୋଧକ ଗୁରୁ। ଦ୍ୱିତୀୟ ଗୁରୁ ହେଉଛି ବେଦକ ଗୁରୁ, ଯାହାକି ବେଦାନ୍ତ ଶାସ୍ତ୍ର ଅନୁସାରେ ସେହି ତତ୍ତ୍ୱଗୁଡ଼ିକୁ ଅନୁଭବ କରାଇବା ହେଉଛି ବେଦକ ଗୁରୁ। ତୃତୀୟ ହେଉଛି ନିଷିଦ୍ଧ ଗୁରୁ। କ'ଣ? ବଶ୍ୟ ଆକର୍ଷଣାଦି ମନ୍ତ୍ର ଦ୍ୱାରା ଇହ ଓ ପରଲୋକରେ ସୁଖ ଓ ଦୁଃଖ ଦିଅନ୍ତି, ତାହା ହେଉଛି ନିଷିଦ୍ଧ ଗୁରୁ। ଚତୁର୍ଥ ଗୁରୁ ହେଉଛି କାମକ୍ୟ ଗୁରୁ, ଅର୍ଥାତ୍ ପୁଣ୍ୟ କର୍ମ ଗୁଡ଼ିକ କରାଇ ଇହ ଓ ପରଲୋକରେ ସୁଖ ପ୍ରାପ୍ତି କରାନ୍ତି, ଏହା ହେଉଛି କାମକ୍ୟ ଗୁରୁ। ପଞ୍ଚମ ଗୁରୁ ହେଉଛି ବେଦାନ୍ତ ସୂତ୍ରରେ ଥିବା ଗୁଡ଼ାର୍ଥ ଗୁଡ଼ିକୁ ବୁଝାଇ ଜ୍ଞାନ ସମ୍ପାଦନ କରାଇ ସାଧନ ଚତୁଷ୍ଟୟ ସହିତ ଆତ୍ମ ସାକ୍ଷାତ କରାଇବା ହେଉଛି ସୂଚକ ଗୁରୁ। ଷଷ୍ଠ ଗୁରୁ ହେଉଛି ଚତୁର୍ଦଶ ଇନ୍ଦ୍ରିୟର ବିଷୟ ଗୁଡ଼ିକରେ ବୈରାଗ୍ୟ ଭାବ ଜାଗ୍ରତ କରି ଶିଷ୍ୟର ଅନ୍ତଃକରଣ ଗୁଡ଼ିକୁ ନିର୍ବିଷୟ କରାଇବା ମହାପୁରୁଷଙ୍କୁ ବାଚକ ଗୁରୁ କୁହାଯାଇଛି। ସପ୍ତମରେ କାରଣ ଗୁରୁ କୁହାଯାଇଛି। ସପ୍ତମରେ କାରଣ ଗୁରୁ କ'ଣ? ଅହଂ ବ୍ରହ୍ମାସ୍ମି ମହାବାକ୍ୟ ଅର୍ଥ ବୁଝାଇବା, ଜୀବ ଐଶ୍ୱରିକ ଏକ ଭାବକୁ ବୁଝାଇ ଜୀବନ ମୁକ୍ତିର ଅନୁଭବ କରାଇବା ମହାତ୍ମାଙ୍କୁ କାରଣ ଗୁରୁ କୁହାଯାଇଛି। ଅଷ୍ଟମରେ ବିହିତ ଗୁରୁ କାହାକୁ କୁହାଯାଏ? ସଦୈବ ସଂଶୟ, ସମସ୍ତ ସଂଶୟ ଗୁଡ଼ିକୁ ନିବୃତ୍ତି କରାଇ କିଞ୍ଚିତ ସନ୍ଦେହ ନଥାଇ ତଦ୍ଦ୍ୱାରା ବିଧେୟ ମୁକ୍ତି, କୈବଲ୍ୟ ମୁକ୍ତି ଲାଭ କରାଇବା ହେଉଛି ବିହିତ ଗୁରୁ। ଏହା ହେଉଛି ଅଷ୍ଟମ ଗୁରୁ ରୂପରେ ବର୍ଣ୍ଣନା କରାଯାଇଛି। ଏହିପରି ମହାପୁରୁଷଙ୍କୁ କେବଳ ସତ୍ସଙ୍ଗ ଦ୍ୱାରା ସେମାନଙ୍କୁ ସରସ ଶିବ ବୋଲି ଜାଣି ସେମାନଙ୍କୁ ସେବା ଦ୍ୱାରା ସଦୈବ ତତ୍ତ୍ୱ ଗୁଡ଼ିକୁ ବୁଝି ନେବା ଆବଶ୍ୟକ। ସାଧନା ଚତୁଷ୍ଟୟ ସମ୍ପତ୍ତି। ଯେପରି ଭାବରେ କୁମ୍ଭାର କେତେ ମୃତ୍ତିକା କାମରେ ଚତୁର ହୋଇଥିଲେ ସୁଦ୍ଧା ସାଧନା ବଳନ୍ତେ ଦଣ୍ଡ, ଚକ୍ର, ମାଟି, ସୂତା ନଥାଇ ହାଣ୍ଡି ଅନ୍ୟାନ୍ୟ ପାତ୍ର ତିଆରି କରିବାରେ ସାମର୍ଥ୍ୟ ହୋଇନଥାଏ, ସେହିପରି ଗୃହ ଶିଳ୍ପ ବା ଗୃହ ତିଆରି କରିବା ବ୍ୟକ୍ତି ପ୍ରଥମେ ପଥର, ଇଟା, ଚୂନ, କାଠ, ଲୁହା, ମାଟି ଇତ୍ୟାଦି ସାଧନା ପ୍ରয়োଜନ ହୁଏ। ସେହିପରି କେତେ ସୂକ୍ଷ୍ମ ବୁଦ୍ଧି ବ୍ୟକ୍ତି ହେଲେ ହେ ସାଧନା ଚତୁଷ୍ଟୟ ସମ୍ପଦ ଗୁଡ଼ିକ ନ ବୁଝି ବ୍ରହ୍ମଜ୍ଞାନ ଲାଭ କରିପାରେ ନାହିଁ। ଜ୍ଞାନ ପ୍ରାପ୍ତି ହେବା ମାତ୍ରେ ଅନେକ ଗୁରୁ କରିବାକୁ ହେବ। ଅର୍ଥ, କୁମ୍ଭାର ଯେତେ ଚତୁର ହୋଇଥିଲେ ସୁଦ୍ଧା ଦଣ୍ଡ, ଚକ୍ର, ମାଟି, ସୂତା ନଥାଇ ସେ ହାଣ୍ଡି କି ପାତ୍ର କି ଗିଲାସ କିଛି ତିଆରି କରିପାରେ ନାହିଁ। ସେହିପରି ମିସ୍ତ୍ରୀ ଯେତେ ଚତୁର ହୋଇଥିଲେ ମଧ୍ୟ ସେ ଘର ତିଆରି କରିବା ପାଇଁ କାଠ, ଲୁହା, ବାଲି, ମାଟି, ଇଟା, ପଥର ଆବଶ୍ୟକ ହୋଇଥାଏ।
ଏସବୁ ନଥିଲେ କୌଣସି ଜିନିଷ କରି ହୁଏ ନାହିଁ। ସେହିପରି ନା କ'ଣ ବ୍ରହ୍ମଜ୍ଞାନ ଜାଣିବା ପାଇଁ ହେଲେ ସାଧନା ଚତୁଷ୍ଟ ସମ୍ପତ୍ତି ଗୁଡ଼ିକୁ ବୁଝିଲେ ହିଁ ବ୍ରହ୍ମଜ୍ଞାନକୁ ସାଧନା କରିବାକୁ ସମର୍ଥ ହେବ। ଅର୍ଥ ଯେ ଏହି ଉପର ଶ୍ଲୋକ ଅନୁସାରେ ନିଜର ମନ ତୃପ୍ତି ନ ଲଭିବା ପର୍ଯ୍ୟନ୍ତ ଗୁରୁମାନଙ୍କୁ ଖୋଜି ଖୋଜି ଶେଷରେ ସଦ୍ଗୁରୁ ଅର୍ଥାତ୍ ବିହିତ ଗୁରୁ ଶୁଶ୍ରୂଷା କରି ସେବା କରି ଜ୍ଞାନ ଲାଭ କରି ମନକୁ ନିବୃତ୍ତି କରିବା ହେଉଛି। ଏହା ବାଦେ ନିତ୍ୟାନିତ୍ୟ ବସ୍ତୁ ବିବେକ ଅର୍ଥ ନା କ'ଣ? ଆତ୍ମା ନାମ ବିବେକ କାହାକୁ କୁହନ୍ତି? ନା ବ୍ରହ୍ମା ବିଷ୍ଣୁ ମହେଶ ଠାରୁ କୀଟ ପତଙ୍ଗାଦି ପରମାଣୁ ପର୍ଯ୍ୟନ୍ତ ନେତ୍ରକୁ ଗଛର ସମସ୍ତ ଚରାଚର ବସ୍ତୁ ଅସତ୍ୟ ବୋଲି ଜାଣିବ। ସତ୍ୟ ବିଜ୍ଞାନ ଆନନ୍ଦ ନିତ୍ୟ ନିର୍ମଳ ପଞ୍ଚ ଲକ୍ଷଣରେ ପ୍ରକାଶ ହେଉଥିବା ରୂପ ନାମ କ୍ରିୟା ବିହିତ ହୋଇ ସମସ୍ତ ବିଲକ୍ଷଣ ହୋଇ ପ୍ରକାଶମାନ ପରମ ବ୍ରହ୍ମ ସତ୍ୟ ବୋଲି ନିଶ୍ଚୟ ଭାବେ ଅନୁଭବ କରିବା, ଏହା ହେଉଛି ଆତ୍ମନାମ ବିବେକ କୁହନ୍ତି। ଇହ ସୂତ୍ରାର୍ଥ ଫଳ ଭୋଗ ନାହା ଅର୍ଥ କ'ଣ? ଇହ ସଂସାରରେ ଭୋଗ ରୂପକ ଅଷ୍ଟ ଐଶ୍ୱର୍ଯ୍ୟ ପରଲୋକ ପ୍ରାପ୍ତ ଅଷ୍ଟ ଐଶ୍ୱର୍ଯ୍ୟ କାମନା ନ କରିବା। ଇହ ସଂସାରରେ ଅଷ୍ଟ ଐଶ୍ୱର୍ଯ୍ୟ ଅର୍ଥାତ୍ ଧନ କନକ ବସ୍ତୁ ବାହନ ଦାସ ଦାସୀ ଇତ୍ୟାଦି ପ୍ରାପ୍ତ ହୁଏ। ପରଲୋକରେ ଅର୍ଥାତ୍ ପରଲୋକରେ ଥିବା ଅଷ୍ଟ ଐଶ୍ୱର୍ଯ୍ୟ ବ୍ରହ୍ମାଙ୍କ ଠାରେ ଥିବା ଐଶ୍ୱର୍ଯ୍ୟ 1 ଲକ୍ଷ ବ୍ରହ୍ମ ଗାୟତ୍ରୀ ମହାମନ୍ତ୍ର